ସାପଟା ତଳେ ଥିଲା, ମା ଭଣୀ ପାଞ୍ଚଟା ଗାଧି ଯାଉଥିଲେ, ତାକୁ ଗୋଟେ ଆଘାତ କରିଥାନ୍ତା ତ ଅସୁବିଧା ହେଇଥାନ୍ତା, ଅସୁବିଧା ହେଇଥିଲେ ତ ବନ ବିଭାଗ ଆମର ଫରେଷ୍ଟ ପାର୍ଟି ବୁଝିଛିତେ ନାଇଁ କ'ଣ ବୁଝିଥାନ୍ତେ, କିଛି ବୁଝିଥାନ୍ତେ। ହଁ ସେ ଚଢ଼ୁଥିଲା ବୁଲୁଥିଲା କାହାକୁ ଗିଲି ଦେଲା ବୋଲି। ଆଚ୍ଛା କେବେ କେବେ ଧରିଲି ତ କି? ଏଇଟା ଚାରି ଦିନ ହେଇଗଲା, କ୍ଷେତ୍ର କେନାଲ କି ପାର ହୋଇଥିଲା। ଆଚ୍ଛା କେନାଲରେ ଧରିଦେଇ କେତେବେଳେ ଏଇଟା ଧରିଲ? ରାତି 9 ବଜେ। 9 ବଜେ କେତେ ଦିନ ହେଲା? ଏଇଟା 3-4 ଦିନ ହେଇଯିବ। ଆଚ୍ଛା ବେଲେ ସାପ କେନ୍ତା ଅଛି ଏବେ, କାଣା ଖାଇବାର କି ଦଉଛ, କେନ୍ତା ଅଛି? ଖାଇବାର ତ ନେବେ ବାନ୍ଧବାର ବାନ୍ଧି ଦେଇଛୁ। ଆଚ୍ଛା ବାହାର ପଲାବା ବୋଲି ଆଉ କାହାକେ ଖବର ଦେଲ ନ? ଆଉ ଖବର ନାଇଁ, ଫରେଷ୍ଟ ବାଲାକୁ ଫୋନ କରିଥିଲୁ, ସେମାନେ ତ ସେ କଲେ ଆମେ ଆଗରୁ କାମରେ ଯାଉଛୁ। ହଁ ଆଉ ଏଛେଙ୍କା ନାଇଁ ଯାଇପାରୁ ବୋଲି। ଆଚ୍ଛା ଇଛିନି କାଣା କାଣା ଖାଇବାର କି ଦଉଛ? ଏଛେଙ୍କା ନାଇଁ ଦିଏ, ବନା ଯେ କିନ୍ ଖାଇପାରବା, ଖାଇ ବନା ଯେ।